ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ଆମର ନମସ୍କାର। ମୋ ସହିତ ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ବି ଉପସ୍ଥିତ ଅଛନ୍ତି। ସ୍ୱାଭାବିକ ଭାବରେ ଯେତେବେଳେ ଆମେ ସାମ୍ବାଦିକ ସମ୍ମିଳନୀ କରୁ ଆଉ ଆଜିର ସାମ୍ବାଦିକ ସମ୍ମିଳନୀ ଭିତରେ ଆପଣ କିଛି ଫରକ ଦେଖୁଥିବେ, ସେ ଫରକ ପଛରେ ସାରା ଓଡ଼ିଶାବାସୀଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଆମେ ପ୍ରୟାସ କରିଛୁ, ଏକ ସ୍ପଷ୍ଟ ବାର୍ତ୍ତା। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଆସନ୍ତାକାଲିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ହିଞ୍ଜିଳିରୁ ସେ 2024 ନିର୍ବାଚନର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଠିକ୍ ପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ଶଙ୍ଖର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ସେ ପଏଣ୍ଟକୁ ଆସିବା ପୂର୍ବରୁ ଆଉ ଗୋଟିଏ ସ୍ପଷ୍ଟ କଥା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି, ଆସନ୍ତାକାଲି ସେ ଓହ୍ଲାଇବାକୁ ଯାଉଛନ୍ତି। ତା ପୂର୍ବରୁ କିଛି ଲୋକଙ୍କର ବଦହଜମି ଆରମ୍ଭ ହୋଇଗଲାଣି, ଯୋଡ଼ି ଶଙ୍ଖର ଭିଡ଼ିଓ ଦେଖି ସେମାନଙ୍କର ରାତିର ନିଦ ହଜିଯାଇଛି। କ'ଣ ପାଇଁ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହିଁବୁ, ଯେଉଁ ଭିଡ଼ିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓ 24 ଘଣ୍ଟାରୁ କମ୍ ସମୟ ଭିତରେ 4 ମିଲିୟନରୁ ଅଧିକା ଭିୟରସିପ୍ ତାର ହେଇସାରିଲେ, 40 ଲକ୍ଷରୁ ଅଧିକା ଲୋକ ସେଇ ଭିଡ଼ିଓକୁ ଦେଖିସାରିଲେ। ଇଏ ହେଉଛି ଇନଷ୍ଟାଗ୍ରାମରେ ରେକର୍ଡ, ଏତେ ସଂଖ୍ୟକ ଭିୟର ଇନଷ୍ଟାଗ୍ରାମରେ 24 ଘଣ୍ଟାରୁ କମ୍ ସମୟ ଭିତରେ କେହି ପାଇନଥିଲେ। ଏହି ରେକର୍ଡ ସଂଖ୍ୟକ ଭିୟର ହିଁ କିଛି ଲେଖା, କିଛି ଲୋକ, କିଛି ନେତା ବିରୋଧୀ ଦଳର ସେମାନଙ୍କର ନିଦକୁ ହଜାଇ ଦେଇଛି, ଆଉ ଏହି ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି। ଏତେ ଏତେ ବଡ଼ ପରିମାଣର ଭିୟରସିପ୍ ଆଉ ସୋସିଆଲ ମିଡ଼ିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡ଼ିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି। ଈର୍ଷାରେ ଏବଂ କ୍ରୋଧରେ ସେ ନିଜର ହିତାହିତ ଜ୍ଞାନକୁ ହରାଇ ବସୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ସମ୍ବଲପୁରୀ ଲୁଙ୍ଗି ପିନ୍ଧିଥିଲେ ତାକୁ ସମାଲୋଚନା କରିଛନ୍ତି, ଏଥିପାଇଁ କାରଣ ସେ ଈର୍ଷାନ୍ୱିତ ହୋଇଛନ୍ତି, କ୍ରୋଧାନ୍ୱିତ ହୋଇଛନ୍ତି, ହିତାହିତ ଜ୍ଞାନ ହରାଇ ବସିଛନ୍ତି। ଗୋଟିଏ ଭିଡ଼ିଓ 24 ଘଣ୍ଟାରେ 4 ମିଲିୟନରୁ ଅଧିକ ଭିୟୁ କେମିତି ପାଇଲା, ମୁଣ୍ଡ ଉପରେ ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଲୋକପ୍ରିୟତା ଯାହା ଉପରକୁ ଉପରକୁ ବଢ଼ି ବଢ଼ି ଚାଲିଛି, ଯେଉଁ କ୍ରା ତାହା ହିଁ ତାଙ୍କୁ ଡରରେ ପକାଇଛି, ତାହା ହିଁ ତାଙ୍କ ମନରେ ଏହି କ୍ରୋଧକୁ ଜାଗ୍ରତ କରିଛି। ଏବଂ ସେ ଅନ୍ୟ କେଉଁ ବାଟ ଆଉ ପାଉନାହାନ୍ତି, ପ୍ରସଙ୍ଗ ପାଉନାହାନ୍ତି, ସେ ପ୍ରସଙ୍ଗ କ'ଣ ଉଠାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମ୍ବଲପୁରୀ ଲୁଙ୍ଗିକୁ ପିନ୍ଧିଛନ୍ତି ତାକୁ ଆଜି ସେ ସମାଲୋଚନା କରିଛନ୍ତି। ଏହା କେବଳ ସମାଲୋଚନା କରିନାହାନ୍ତି, ଏହା ସିଧାସଳଖ ଭାବରେ କହିବାକୁ ଗଲେ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିକୁ ସେ ଅପମାନିତ କରିଛନ୍ତି। ଲକ୍ଷ ଲକ୍ଷ ବୁଣାକାର ଯେଉଁମାନେ ସମ୍ବଲପୁରୀର ଏହି ଲୁଙ୍ଗିକୁ ତିଆରି କରିଥିଲେ, ଓଡ଼ିଶାର ଲକ୍ଷ ଲକ୍ଷ ସାଧାରଣ ଜନତା ଯେଉଁମାନେ ଲୁଙ୍ଗି ପିନ୍ଧନ୍ତି, ସେମାନଙ୍କ ପ୍ରତି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅପମାନିତ କରିଛନ୍ତି ସେମାନଙ୍କୁ। କାହିଁକି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ଆଖପାଖରେ ବିରୋଧୀ ଦଳର କୌଣସି ନେତା ନାହାନ୍ତି, ଏବଂ ବିଜୁ ଜନତା ଦଳ ପ୍ରତି ବଢ଼ୁଥିବା ସମର୍ଥନ ଏବଂ ଯେଉଁ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି। ମୁଁ ବର୍ତ୍ତମାନ ଡକ୍ଟର ପାତ୍ରଙ୍କୁ ଅନୁରୋଧ କରିବି ସେ ସାମ୍ବାଦିକ ସମ୍ମିଳନୀକୁ ଆଗକୁ ବଢ଼ାଇବେ। ବହୁତ ଧନ୍ୟବାଦ ସୁରେଶ ବାବୁ। ଆମେ ସମସ୍ତେ ଜାଣିଛୁ ସମ୍ବଲପୁରୀ ଲୁଙ୍ଗିକୁ ବନେଇବାରେ ଶହ ଶହ ହଜାର ହଜାର ଓଡ଼ିଶାର ବୁଣାକାରମାନଙ୍କର ଅସୀମ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିଶ୍ରମ ଲାଗିଥାଏ। ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି, ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି। ସାରା ଓଡ଼ିଶାରେ, ଖାସ କରି ଗ୍ରାମାଞ୍ଚଳରେ ଓଡ଼ିଶାର ଲକ୍ଷ ଲକ୍ଷ ଆଜି ମଧ୍ୟ ଓଡ଼ିଆମାନେ ପ୍ରତିଦିନ ଲୁଙ୍ଗି ପିନ୍ଧିଥାନ୍ତି। ଯେହେତୁ ଏହି ଲୁଙ୍ଗି
বারম্বার বারম্বার যে ইউজ করা যাই এটা কেবে হলে খারাপ হুয়ে না এটা কাহিকি কারণ ওড়িশার বুণাকার মানে যে প্রকার উৎপাদ করতে সে উৎপাদর বলিষ্ঠতা যোগ মানবর মুখ্যমন্ত্রী যে লুঙ্গি পিঁধি তাহা সম্বলপুরী লুঙ্গি এবং যাহা পছরে অনেক বুণাকার পরিশ্রম রয়েছে মানবর কেন্দ্রমন্ত্রী শ্রী ধর্মেন্দ্র প্রধান ওড়িশা বাহারে বেশি বর্ষ রহিগলে কেতবে উত্তরপ্রদেশ রু আসছন্তি কেতবে মধ্যপ্রদেশ রু আসছন্তি কেতবে বিহার রু আসছন্তি সেতিপাই সেইটি বেশি সময় কটাউছন্তি সেতিপাই ওড়িশার পরম্পরা সংস্কৃতি এবং অর্থনীতির বুণাকার ভাই ভৌণী মানকর যে অবদান রহিছি তাকু ক্ষুণ্ণ করিয়াকু চেষ্টা করিছন্তি তাকু নিন্দিত অপমানিত করিয়াকু চেষ্টা করিছন্তি মাননীয় কেন্দ্রমন্ত্রী শ্রী ধর্মেন্দ্র প্রধান লক্ষ লক্ষ বুণাকারক পাখেরে ওড়িশা বাসীক পাখেরে খাস করি সম্বলপুর বাসীক পাখেরে ক্ষমা প্রার্থনা করিবা দরকার কাহিকি কারণ যে প্রকার ভাবরে ওড়িশার সংস্কৃতিকু সম্বলপুরর সংস্কৃতিকু সে আঘাত পৌঁছেইছন্তি এবং ওড়িশার পরম্পরাকু যে প্রকার ভাবরে সে আঘাত পৌঁছেইছন্তি অপমানিত করিছন্তি সেতিপাই সে জোড় হস্তরে ক্ষমা মাগিবা দরকার 4.5 কোটি ওড়িশাবাসীকু এবং বিশেষ করে সম্বলপুরবাসীকু আজি যে দুই ভাই আমি লুঙ্গি পিঁধিকি আসিছু এটা জড়াইবা পাই কি বিজু জনতা দল যেতেবেলে যে কোনোসি বড় ব্যক্তি হন্তু সে মাননীয় কেন্দ্রমন্ত্রী হন্তু শ্রী প্রধান হন্তু কিন্তু যেতেবেলে সেমানে ওড়িশার অস্মিতা ওড়িশার সংস্কৃতি ওড়িশার পরম্পরা সম্বলপুরী লুঙ্গি বিরুদ্ধে ঠিয়া হবে লক্ষ লক্ষ বুড়াকার বিরুদ্ধে ঠিয়া হবে সেতবে বিজু জনতা দল এই লুঙ্গি কু পাথেয় করব এই লুঙ্গি কু ধরিকি আগেই বড়ব ইয়ে ওড়িশার সংস্কৃতি সভ্যতা এবং পরম্পরা সম্বলপুর বাসীকর এক ঐতিহ্য এবং পরম্পরার বিষয় বহু ধন্যবাদ।